ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ଆପଣଙ୍କ ପାଖରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ପର ଉପକାର କଲେ କେତେ ଲାଭ ମିଳେ, ତେଣୁକରି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଯେଉଁ ଲୋକମାନଙ୍କୁ ଆପଣମାନେ ବେଶୀ ଭଲ ପାଉଥିବେ, ତା ପରିବାର ହେଉ କି ପଡ଼ୋଶୀରେ ହେଉ କି ବନ୍ଧୁରେ ହେଉ, ଯେଉଁ ଲୋକଙ୍କୁ ତୁମେ ଅସୁବିଧା ବେଳେ ତା ମାନେ ସାହାଯ୍ୟ କରିଥିବ, ତାଙ୍କ ବିପଦ ସମୟରେ ଠିଆ ହେଇଥିବ ଆଉ ତାଙ୍କ ପିଲା ଛୁଆକୁ ସ୍ନେହ ଆଦରରେ ବାନ୍ଧି ରଖିଥିବ ଆଉ ଖାଇଲା ପତ୍ରରୁ ତାଙ୍କୁ ଦେଉଥିବ, ଦିନେ ନା ଦିନେ ଦେଖନ୍ତୁ, ସେ ଦିନେ ନା ଦିନେ ଆପଣମାନଙ୍କୁ ସେ ଏଭଳି କିଳା ଆପଣଙ୍କ ପଛରେ ସଜାଡ଼ି ଦେବ ଯେ ଆପଣ ଲୁଚିକି କାନ୍ଦିବେ ଆଜ୍ଞା। ଏଭଳି ତୁମ ପାଇଁକି ଶତ୍ରୁ ସାଜିବ, ତୁମେ କହିବ, ଏଭଳି ଶତ୍ରୁ ମୋ ଜୀବନରେ କେବେ ମୁଁ ଦେଖିନଥିଲି। ତେଣୁକରି ଉପକାର ଅଛି, ସାହାଯ୍ୟ ଅଛି। ଯେଉଁମାନେ ବୁଢ଼ାବୁଢ଼ୀ ଲୋକ, ନିରୀହ ନିରାଶ୍ରିତ ଲୋକ, ତାଙ୍କୁ ସାହାଯ୍ୟ କର, କିଛି ସଫଳ ମିଳିବ ଭଗବାନଙ୍କ ପାଖରେ। ଭଗବାନଙ୍କୁ ପାଖରେ ପହଞ୍ଚିବ ମେସେଜ। ତେଣୁକରି ଏ କଥାରେ ନାହିଁ, କଳା ମୁଣ୍ଡିଆକୁ କେବେ ଉପକାର କରିବନି। ସମସ୍ତଙ୍କୁ ଉପକାର କରିବ। ପ୍ରତ୍ୟେକ ପଶୁ ପକ୍ଷୀକୁ, ଗୋଟେ ସାଧାରଣ କୁକୁରଟେ ଯଦି ଆପଣମାନେ ପୋଷିବେ, ତମର ନମକ ଖାଇବା, ମାନେ ତମକୁ ଯିଏ ଛୁଇଁବ, ତମ ପାଖକୁ ପଶୁ ପଶୁ ସେ ଭୋ ଭୋ କରେ। ମଣିଷ ସେୟା ନୁହଁ। ମଣିଷ ହେଉଛି ଖାଇବେ ତମକୁ ଟିକେ 2-3 ମିଟର ଯଦି ଆଗକୁ ପଳେଇଲା, ସେ ତମ ବିରୋଧରେ ଗପିବ। ମୁଁ କହିବାର କାରଣ କ'ଣ ନା, ଯେଉଁମାନେ ପର ଉପକାର କରୁଛନ୍ତି, ଠିକ୍ ଅଛି, ଆପଣ କେତେ ଭଲ କାମ କରୁଛନ୍ତି, ସେ ଭଗବାନ ପାଖରେ ଯାଇ ପହଞ୍ଚୁଛି। ଭଗବାନ ତାକୁ ମାନେ ଆପଣଙ୍କୁ ଫଳ ଦେବେ। କିନ୍ତୁ ଆଜିକା କଳିଯୁଗ ମଣିଷକୁ ଦିଅନି, ସାହାଯ୍ୟ କରନି। କାହିଁକି ମୁଁ କହୁଛି? ବହୁତ ଲୋକ ଅଛନ୍ତି ପରୋପକାରୀ। ମୁଁ ବି ଜଣେ ପରୋପକାରୀ। ବହୁତ ପ୍ରକାର ସାହାଯ୍ୟ ଲୋକଙ୍କୁ କରେ। ଲୋକ ଶୁଣିବେନି। ମେଡ଼ିକାଲରେ ଇମର୍ଜେନ୍ସି ପଡ଼ିବ, ମୋ ଗାଡ଼ି ମୁଁ ଆଗେତରା ବାହାର କରି ନେଇଯାଏ। ଲୋକମାନେ ଶୁଣିବେନି, ଖାଇକି ଶୋଇପଡ଼ିବେ, ନ ଶୁଣିଲା ବଗିଆ ପଳେଇବେ। କିନ୍ତୁ ଆଜ୍ଞା, ମୁଁ କୌଣସି ପର ଲୋକଙ୍କର ଜ୍ୱର ବାଧକ ହେଇଛି କି କୌଣସି ରୋଗ ସଡ଼ନ ହେଇଗଲା, ମୋ ଗାଡ଼ିଟା ମୁଁ ଆଗେତରା ବାହାର କରି ନେଇଯାଏ। କାହିଁକି ନା ମୋ ମନ ହୃଦୟ ସେଇଭଳିଆ। କିନ୍ତୁ ଲୋକ ଅଛନ୍ତି ଶୁଣିବେନି। ସେ ତାର ବାପା, ତା ମା, ତା ଭଉଣୀ, କ'ଣ ହେଲା, ଆମର କ'ଣ ଅଛି? କିନ୍ତୁ ମୁଁ ସେଇଟା ଭାବେନି। ମୁଁ ସବୁବେଳେ ଭାବେ, ଏ ସଂସାର ଭଗବାନଙ୍କର। ଭଗବାନଙ୍କ ପାଇଁ ଆମେ କାମ କରିବା। ଭଗବାନଙ୍କ ପାଇଁ କାମ କରିବା ମତଲବ ମାନବ ସେବା। ମାନବ ସେବା ହେଉଛି ମାଧବ ସେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।